ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ଡେଲି କରେଣ୍ଟ ଆଫେୟାର ଏମସିକ୍ୟୁ ସିରିଜରେ ଆଜି ଚାଲନ୍ତୁ 16 ମାର୍ଚ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଥିରେ ଆମେ ଟପ୍ 10 କ୍ୱେଶ୍ଚନ ଡିସ୍କସନ୍ କରିବା। କମ୍ ଟାଇମ୍ରେ ଆମେ ଆଜିର ଡେଟ୍ର କ୍ୱେଶ୍ଚନକୁ ସବୁ ଡିସ୍କସନ୍ କରିବା। ଯଦି ଏ ସିରିଜଟି ଆପଣଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନେକ୍ସଟ ଡେ ଏପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ କ୍ୱେଶ୍ଚନ ୱାନ୍କୁ ଯିବା। ତ କ୍ୱେଶ୍ଚନ ୱାନ୍ କ'ଣ କହିଲା? What is the India's rank in Human Development Index release by UNDP? UNDP କ'ଣ ନା ୟୁଏନଡିପି, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାର ହେଡକ୍ୱାର୍ଟର କେଉଁଠାରେ ଅଛି? ନ୍ୟୁୟର୍କ, ଆମେରିକାରେ। ଏ ସବୁ ବର୍ଷ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ରିପୋର୍ଟ ଜାରି କରିଥାଏ। ଏହି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ରିପୋର୍ଟ ମୁଖ୍ୟତଃ ତିନୋଟି ଉପରେ ଧ୍ୟାନ ଦେଇଥାଏ, ତିନୋଟି ବେସ୍ କରିକି ରିପୋର୍ଟ ଜାରି କରିଥାଏ। ପ୍ରଥମତଃ ହେଲା ହେଲ୍ଥ, ଦ୍ୱିତୀୟତଃ ନଲେଜ ଏବଂ ତୃତୀୟତଃ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ଏ ତିନୋଟି ଆଧାରରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ରିପୋର୍ଟ ରିଲିଜ ହୋଇଥାଏ। ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା ଇଣ୍ଡିଆର ର୍ୟାଙ୍କ 134 ଅଛି, 134। ଏଇ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଟପରେ କେଉଁ କଣ୍ଟ୍ରି ଅଛି ନା ଟପରେ ସୁଇଜରଲ୍ୟାଣ୍ଡ ଅଛି। ମନେ ରଖିବେ, ସୁଇଜରଲ୍ୟାଣ୍ଡ ଟପରେ ଅଛି ଏବଂ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 134। Question number 2. When is World Consumer Rights Day observed? ବିଶ୍ୱ ଖାଉଟି ଅଧିକାର ଦିବସ କେବେ ପାଳନ କରାଯାଏ ନା ବିଶ୍ୱ ଖାଉଟି ଅଧିକାର ଦିବସ 15 ମାର୍ଚ୍ଚକୁ ପାଳନ କରାଯାଏ। 15 ମାର୍ଚ୍ଚକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ। ଏ ବର୍ଷର ଥିମ୍ କ'ଣ ଅଛି? Fair, responsible AI for the consumer. Fair, responsible AI for the consumer. ଖାଉଟି ମାନଙ୍କର ଅଧିକାର ବିଷୟରେ ଆୱାରନେସ୍ କରିବା ଏ ଦିବସର ମୂଳ ଲକ୍ଷ୍ୟ। ତାହେଲେ କ୍ୱେଶ୍ଚନ ଟୁର ଆନ୍ସର ହେଇଯିବ 15 March. Question 3. Which state government will buy land on Jammu Kashmir? କେଉଁ ରାଜ୍ୟ ସରକାର ଜାମ୍ମୁ କାଶ୍ମୀରରେ ଜମି କିଣିବାକୁ ଯାଉଛନ୍ତି ନା ସଠିକ ଆନ୍ସରଟି ହେଇଯିବ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କାଶ୍ମୀରରେ 2.5 ଏକରର ଜମି କିଣିକି ସେଠାରେ ମହାରାଷ୍ଟ୍ର ଭବନ ବିଲ୍ଡିଂ କରିବାକୁ ଯାଉଛନ୍ତି, ଯାହାକି ମହାରାଷ୍ଟ୍ରର ପବ୍ଲିକ ଯେତେବେଳେ ଜାମ୍ମୁ କାଶ୍ମୀର ଟୁରିଜିମ ଯାଉଛନ୍ତି, ସେଠାରେ ସେମାନଙ୍କୁ ଏକୋମୋଡେସନ ଯୋଗାଇ ଦେବା ଇତ୍ୟାଦି ତାଙ୍କର ଉଦ୍ଦେଶ୍ୟ। ତେଣୁକରି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଫାଷ୍ଟ ଟାଇମ ଯିଏକି ଜାମ୍ମୁ କାଶ୍ମୀରରେ ଲ୍ୟାଣ୍ଡ କିଣି ମହାରାଷ୍ଟ୍ର ଭବନ ତିଆରି କରିବାକୁ ଯାଉଛନ୍ତି। Question number 4. India's tallest weather tower has been inaugurated in which state? ଭାରତର ସବୁଠାରୁ ଉଚ୍ଚ ୱେଦର ଟାୱାର, ମାନେ ମୌସମକୁ ଜାନକାରୀ ଦେଲା ବାଲା ଟାୱାର କେଉଁଠାରେ ଇନାଗୁରେସନ ହେଇଛି? ଏହାର ଆନ୍ସରଟି ହେଇଯିବ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଭୋପାଳରେ। ମଧ୍ୟପ୍ରଦେଶର ଭୋପାଳରେ। ଆମର ଆର୍ଥ ସାଇନ୍ସ ମିନିଷ୍ଟର କିଏ ଅଛନ୍ତି ନା କିରେନ ରିଜିଜୁ। କିରେନ ରିଜିଜୁ ରିସେଣ୍ଟଲି ଇଣ୍ଡିଆର ଟଲେଷ୍ଟ ୱେଦର ଟାୱାର ଇନାଗୁରେସନ କଲେ। ଏଇ ଟାୱାର କଣ ହବ ନା ଯେତେବେଳେ କ୍ଲାଉଡରୁ 200 କିଲୋମିଟର ବ୍ୟବଧାନରେ ଥିବା କ୍ଲାଉଡକୁ ଡିଟେକ୍ଟ କରିକି ମାନେ କିପରି କ୍ଲାଇମେଟ ବା ୱେଦର ରହିବ, ତାହା ଜାଣିହେବ। ତାହେଲେ ଆନ୍ସରଟି କଣ ହବ? ମଧ୍ୟପ୍ରଦେଶର ଭୋପାଳରେ ଇଣ୍ଡିଆର ଟଲେଷ୍ଟ ୱେଦର ଟାୱାର ଇନାଗୁରେସନ କରାଯାଇଛି। Question number 5. A case of Lyme disease has reported in which state? Lyme disease, Lyme ରୋଗ କେଉଁଠି ରିପୋର୍ଟ ଦେଖିବାକୁ ମିଳିଛି? ତାର ଆନ୍ସରଟି ହେଇଯିବ କେରଳ। କେରଳରେ ଲାଇମ୍ ଡିଜିଜ୍ ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଗୋଟେ କୀଟ କାମୁଡ଼ିବା ଦ୍ୱାରା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ହୋଇଥାଏ। ଏହି ରୋଗରେ କଣ ହେଇଥାଏ ନା କାର୍ଡିଓଭାସ୍କୁଲାର ନର୍ଭସ ସିଷ୍ଟମ ଆଫେକ୍ଟ ହେଇଥାଏ। ହାର୍ଟ ଏବଂ ନର୍ଭସ ସିଷ୍ଟମ ଏଇଟା ହାର୍ଟକୁ ଆଫେକ୍ଟ କରିଥାଏ ଏହି କୀଟ କାମୁଡ଼ିବା ଦ୍ୱାରା। ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ, ମନେ ରଖିବେ। ଏହା କେଉଁଠି ଦେଖିବାକୁ ମିଳୁଛି ନା କେରଳରେ, କେରଳର ଏର୍ନାକୁଲମ ଡିଷ୍ଟ୍ରିକ୍ଟରେ କୋଭାପୁଡ଼ି ଗ୍ରାମରେ। କୋଭାପୁଡ଼ିର ଏର୍ନାକୁଲମ ଡିଷ୍ଟ୍ରିକ୍ଟ କେରଳରେ ଦେଖିବାକୁ ମିଳିଛି। Question number 6. Who has become the new Prime Minister of Palestine? ପାଲେଷ୍ଟାଇନର new prime minister କିଏ ଅଛନ୍ତି, କିଏ ହୋଇଛନ୍ତି ନା ଏହାର ଆନ୍ସରଟି ହେଇଯିବ ମହମ୍ମଦ ମୁସ୍ତାଫା। ମହମ୍ମଦ ମୁସ୍ତାଫା ପାଲେଷ୍ଟାଇନର ନ୍ୟୁ ପ୍ରାଇମ ମିନିଷ୍ଟର ରୂପେ ନିଯୁକ୍ତି ହୋଇଛନ୍ତି। Question number 7. Who has launched the Sankalp app recently? The Sankalp app କିଏ ଲଞ୍ଚ କରିଛନ୍ତି? ସଂକଳ୍ପ ଆପ୍ କ'ଣ ନା, ସଂକଳ୍ପ ଆପ୍ ଏକ initiative of Government of India, ଯାହାକି ପୁରାଣି ଯୋଉ ଲ ଥିଲା, ପୁରୁଣା ଲ ଏବଂ ନୂଆ ଲ ଭିତରେ ଗୋଟେ ବ୍ରିଜ କନେକ୍ସନ କରିବ। ସେ ଆପ୍ ମାଧ୍ୟମରେ ଆମେ ନେଭିଗେଟ୍ କରିପାରିବା, ଆଗରୁ ପୁରୁଣା ନିୟମ କ'ଣ ଥିଲା, ଏବେ ନୂଆ ନିୟମ ମେକିଂ, ଲ ମେକିଂ କ'ଣ ହେଇଛି, ତା ବିଷୟରେ ଆମେ ଜାଣିପାରିବା। ଏହାକୁ କିଏ ଲଞ୍ଚ କରିଛନ୍ତି ନା, ଆମର ହୋମ୍ ମିନିଷ୍ଟର ଅମିତ ଶାହ। ଅମିତ ଶାହ ରିସେଣ୍ଟଲି ଲଞ୍ଚ କରିଛନ୍ତି ସଂକଳ୍ପ ଆପ୍। ସଂକଳ୍ପ ଆପ୍ ମାଧ୍ୟମରେ ଆମେ ପୁରୁଣା ଲ ଏବଂ ନୂଆ ଲ ମଧ୍ୟରେ ଜାଣିପାରିବା। ଗୋଟିଏ ଆପ୍ ମଧ୍ୟ ପୁରୁଣା ଲ କ'ଣ ଥିଲା, ଏବେ ତା ଚେଞ୍ଜ ହୋଇ ନୂଆ ଲରେ କ'ଣ ପରିଣତ କରାଯାଇଛି, କ'ଣ ଆମେଣ୍ଡମେଣ୍ଟ କରାଯାଇଛି, ତା ବିଷୟରେ ଆମେ ସବୁ ଜାଣିପାରିବା। Question number 8. The first oil palm processing mill under the Mission Palm Oil has been inaugurated in which state? First, ପ୍ରଥମ ଅଏଲ ପାମ୍ ପ୍ରୋସେସିଂ ମିଲ୍ କେଉଁଠାରେ ଅନୁଷ୍ଠିତ, ଇନାଗୁରେସନ କରାହଉଛି ନା, ଏହାର ଆନ୍ସରଟି ହେଇଯିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆମର recently Prime Minister of India Narendra Modi ସେ ଇନାଗୁରେସନ କରିଛନ୍ତି first oil palm processing mill. ଏହା ସଠିକ ଆନ୍ସରଟି ହବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ପ୍ରଥମ ଅଏଲ ପାମ୍ ପ୍ରୋସେସିଂ ମିଲ୍ ତିଆରି ହେବାକୁ ଯାଉଛି। Question number 9. Which party received the highest political donation through electoral bond? ନା, ଇଲେକ୍ଟ୍ରୋରାଲ ବଣ୍ଡ ମାଧ୍ୟମରେ କେଉଁ ପାର୍ଟି ସବୁଠାରୁ ଅଧିକ ପଲିଟିକାଲ ଡୋନେସନ ପାଇଛି? ଏହା ସଠିକ ଆନ୍ସରଟି କ'ଣ ହେଇଯିବ? ବିଜେପି। ବିଜେପିକୁ ସବୁଠାରୁ ଅଧିକ ପଲିଟିକାଲ ଡୋନେସନ ମିଳିଛି। ଦେଖନ୍ତୁ, ବିଜେପି ଏକ ନମ୍ବରରେ, 6060 କୋଟି ଟଙ୍କା, ଆପ୍ରୋକ୍ସିମେଟଲି 6060 କୋଟି ଟଙ୍କା କେବଳ ବିଜେପିକୁ ପଲିଟିକାଲ ଚାନ୍ଦା ମିଳିଛି ଏବଂ ଏହା 47.46% total electoral bond ଯେତିକି ଡୋନେସନ ମିଳିଛି, ଲଗଭଗ କେତେ ନା 50%, ଅଧା ପଇସା କେବଳ ବିଜେପିକୁ ପଲିଟିକାଲ ଡୋନେସନ ମିଳିଛି। ସେକେଣ୍ଡରେ କିଏ ଅଛି? ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ଯିଏକି ଆମର ମମତା ବାନାର୍ଜୀଙ୍କ ପାର୍ଟି। 1609 କୋଟି ଟଙ୍କାର ପଲିଟିକାଲ ଡୋନେସନ ମିଳିଛି ଏବଂ ଏହା 12%, 12%। କଂଗ୍ରେସ କେତେ ମିଳିଛି ନା, 1421 କୋଟି ଟଙ୍କା। ତାହେଲେ ଏହାର ସଠିକ ଆନ୍ସର ହେଇଥିବ ବିଜେପି। ବିଜେପି ସବୁଠାରୁ ଅଧିକ ପଲିଟିକାଲ ଡୋନେସନ ପାଇଛି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ। ଏଇ ଇଲେକ୍ଟୋରାଲ ବଣ୍ଡ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ନା, 2018ରେ। ମନେ ରଖିବେ, 2018 ମସିହାରେ ଇମ୍ପ୍ଲିମେଣ୍ଟ ହେଇଥିଲା। ଏବେ ରିସେଣ୍ଟଲି ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ଏହା ଅନକନଷ୍ଟିଟ୍ୟୁସନାଲ, ମାନେ ବ୍ୟାନ୍ କରାଯାଇଛି, ବନ୍ଦ କରିଦିଆଯାଇଛି। Question number 10. Who has won the Ranji Trophy 2023 4 24? ନା, ରଞ୍ଜି ଟ୍ରଫି କିଏ ଜିତିଲା ନା, ରଞ୍ଜି ଟ୍ରଫି ମୁମ୍ବାଇ ଜିତିଲା। କାହାକୁ ହରେଇକି ନା, ବିଦର୍ଭକୁ ହରେଇ। ସବୁବେଳେ କ୍ୱେଶ୍ଚନ ପଚାରେ, ମାନେ ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ବିଦର୍ଭ ଥିଲା। ମୁମ୍ବାଇ 169 ରନରେ ବିଦର୍ଭକୁ ହରାଇ ରଞ୍ଜି ଟ୍ରଫି ଟାଇଟଲକୁ ହାସଲ କରିଛି। ଏଥିରେ ମୁମ୍ବାଇ ଏଇ ରଞ୍ଜି ଟ୍ରଫି ଟାଇଟଲ ହାସଲ କରିବା ଦ୍ୱାରା ମୁମ୍ବାଇ 42ତମ ଟାଇଟଲ ୟାର, ମାନେ 42 ଥର ସେ ରଞ୍ଜି ଟ୍ରଫି ଜିତିଲାଣି। ମୁମ୍ବାଇର କିଏ କ୍ୟାପ୍ଟେନ ଅଛି ନା, ଆଜିଙ୍କ୍ୟ ରାହାଣେ। ଆପଣ ଜାଣିଥିବେ, ଆଜିଙ୍କ୍ୟ ରାହାଣେ ଅଛନ୍ତି ମୁମ୍ବାଇ ଟିମର କ୍ୟାପ୍ଟେନ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ।